ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ବିଦ୍ୟୁତ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର 6 ନମ୍ବର ୱାର୍ଡରେ। ଗତ କିଛି ଦିନ ଧରି 6 ନମ୍ବର ୱାର୍ଡରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ଯାହାଫଳରେ ବିଦ୍ୟୁତ ବିଭାଗକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ। ଏହାପରେ ବିଦ୍ୟୁତ କର୍ମଚାରୀମାନେ ଆସି ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ଏକ ବିଷଧର ସାପ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ହେଲେ ସେହି ବିଷଧର ସାପକୁ ଉଦ୍ଧାର କରିବା ସହ ବିଦ୍ୟୁତ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ବିଦ୍ୟୁତ କର୍ମଚାରୀ ଜଣକ ଭୟ ନକରି ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ କାର୍ଯ୍ୟ ସମାପନ କରିଥିବା ବେଳେ ଏହାକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।